ଡିସିପି ଅଫିସ ସାମ୍ନାରେ ସିନେମା କଳି। ଓଲିଉଡ୍ କଳାକାର ମନୋଜ ମିଶ୍ର ଓ ସିନେମା ଶିଳ୍ପର ତାଙ୍କର ପ୍ରତିପକ୍ଷଙ୍କୁ ନେଇ ପ୍ରଥମେ ଗଣମାଧ୍ୟମ ଜରିଆରେ ଚର୍ଚ୍ଚାକୁ ଆସିଥିଲା ସିନେକଳି। ପରେ ବିଭିନ୍ନ ଥାନାରେ ମାମଲା ପହଞ୍ଚିଥିଲା। ପୂର୍ବରୁ ସବୁ କଥା କଥାରେ ଚାଲିଥିଲା, କିନ୍ତୁ ଆଜି ମୁହାଁମୁହିଁ ହୋଇଗଲା ପୁଣି ଖୋଦ୍ ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ମନୋଜ କାହିଁକି ଯାଇଥିଲେ ବବି ଇସଲାମଙ୍କ ଆଡ଼କୁ? ହୁଏତ ପୁଲିସ ଅଧିକାରୀ ତାଙ୍କୁ ଅଟକାଇ ନଥିଲେ ସେଠାରେ ମହାଭାରତ ସୃଷ୍ଟି ହୋଇଥାନ୍ତା। ମାତ୍ର ସୌଭାଗ୍ୟକୁ କଥା ସେତିକି ଅଟକିଗଲା। କିନ୍ତୁ ଏହି ଘଟଣାରେ ଆଜି ବେଶ୍ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ସାମାଜିକ ଗଣମାଧ୍ୟମରେ ଏଭଳି କଳି ବହୁମାତ୍ରାରେ ଭାଇରାଲ ହେଉଛି। ଅବଶ୍ୟ ପରେ ମନୋଜ ତାଙ୍କ ଆଚରଣ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ପୁଲିସ ସମାଧାନ କରିବାକୁ ଯାଇ ଏହି ମାମଲାରେ ତାଳି ପକାଇଛି। କିନ୍ତୁ କଳି ବଢ଼ାଇବାକୁ କିଛି ବ୍ୟକ୍ତି ଓ ସଂସ୍ଥା କଥାକୁ ବଢ଼ାଇ ଚଢ଼ାଇ ଓ ରଙ୍ଗ ଦେଇ ପରିବେଷଣ କରୁଛନ୍ତି। କିଛି ଦିନ ହେବ ମନୋଜ ଓ ବବି ଇସଲାମଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ସାମାଜିକ ଗଣମାଧ୍ୟମରେ ସେମାନଙ୍କ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରୁଛନ୍ତି। ସାମାଜିକ ଗଣମାଧ୍ୟମରୁ ଏହି କଳହ ଥାନାରେ ପହଞ୍ଚିଛି। ମନୋଜଙ୍କ ପକ୍ଷରୁ ହତ୍ୟା ଧମକ ମିଳିଛି ବୋଲି ବବି ଇସଲାମ କଟକ ଦରଗାବଜାର ଥାନାରେ ଅଭିଯୋଗ କରିଛନ୍ତି। ସେହିଭଳି ବବିଙ୍କ ପକ୍ଷରୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି ମନୋଜ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି। ଉଭୟ ପକ୍ଷଙ୍କ ମଧ୍ୟରେ ଏକ ସ୍ଥାୟୀ ବୁଝାମଣା କରାଇବାକୁ ଆଜି ସେମାନଙ୍କୁ ଡିସିପି କାର୍ଯ୍ୟାଳୟକୁ ଡକାଯାଇଥିଲା। ଧାର୍ଯ୍ୟ ସମୟରେ ଉଭୟ ଭିତରକୁ ପଶିବା ପୂର୍ବରୁ ଛୁଆଙ୍କ ଭଳି ପୁଣି କଳି ଆରମ୍ଭ ହୋଇଯାଇଥିଲା। ଦେଖା ଶିଖା କଥାରୁ କଳି ବଢ଼ି ହଠାତ୍ ମନୋଜ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ଏବଂ ଆକ୍ରମଣାତ୍ମକ ମୁଦ୍ରାରେ ବବିଙ୍କ ଆଡ଼କୁ ଝପଟି ଯାଇଥିଲେ। ଲାଗୁଥିଲା ଯେମିତିକି ସେ ବବିଙ୍କୁ ମୁଥା କିମ୍ବା ଚାପୁଡ଼ା କଷିଦେବେ, କିନ୍ତୁ ତାଙ୍କୁ ପଛରୁ ଟାଣି ଧରିଥିଲେ ଜଣେ ପୁଲିସ ଅଧିକାରୀ। ପୁଲିସ ଅଧିକାରୀ ଜଣକ ମନୋଜକୁ ଯେତିକି ଦୂରରୁ ଟାଣି ନେଇଥାନ୍ତି, ସେ ସେତିକି ଜୋରରେ ପୁଲିସ ଅଧିକାରୀଙ୍କୁ ଭିଡ଼ି ବବି ଆଡ଼କୁ ମାଡ଼ି ଆସୁଥିଲେ। କେବଳ ସେତିକି ନୁହେଁ, ମନୋଜ ବଡ଼ ପାଟି କରି ବବିଙ୍କୁ ଟକ୍କର ଦେବାକୁ ଆହ୍ୱାନ କରିଥାନ୍ତି। ସେ ଏକା ଥିଲେ ଏବଂ ବବିଙ୍କ ପାଖରେ ତାଙ୍କ ସମର୍ଥକମାନେ ଥିବା ଦେଖି ସେ ଏଭଳି ରଡ଼ି ଛାଡ଼ୁଥିଲେ। କୌଣସି ଅଜଣା ଲୋକଙ୍କ ପାଇଁ ତ ଏହା ଏକ ଫିଲ୍ମ ସୁଟିଂ ଭଳି ଥିଲା। ପରେ ଉଭୟଙ୍କୁ ଡିସିପି କାର୍ଯ୍ୟାଳୟକୁ ନିଆଯାଇ ସେମାନଙ୍କ ମଧ୍ୟରେ ବୁଝାମଣା କରାଯାଇଥିଲା। ତଥାପି ଏହି ମାମଲାରେ ଉଭୟ ପକ୍ଷରୁ 2ଟି ମାମଲା ରୁଜୁ କରାଯାଇଛି। ଏ ନେଇ ପ୍ରତିକ୍ରିୟା ରଖି ମନୋଜ କହିଛନ୍ତି ଯେ ସେ ଏତେ ମାତ୍ରାରେ ଉତ୍ତେଜିତ ହେବାଟା ଠିକ୍ ନଥିଲା, ତେଣୁ ସମସ୍ତଙ୍କୁ କ୍ଷମା ମାଗିଛନ୍ତି। ବବି ସବୁବେଳେ ବ୍ୟକ୍ତିଗତ ଭାବେ ଆକ୍ଷେପ କରୁଥିବାରୁ ସେ ଥାନା ଅଭିଯୋଗ କରିଛନ୍ତି ଓ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଶା ରଖିଛନ୍ତି। ସେହିଭଳି ବବି କହିଛନ୍ତି ଯେ ମନୋଜ ଜଣେ ଭଲ ଅଭିନେତା, ତେଣୁ ଡିସିପିଙ୍କ ସମ୍ମୁଖରେ ଭଲ ଅଭିନୟ କଲେ। ଆଜି ତାଙ୍କ ବ୍ୟବହାର ସ୍ପଷ୍ଟ କରିଦେଇଛି ଯେ ସେ କେବଳ ପରଦାରେ ନୁହନ୍ତି, ବାସ୍ତବରେ ଜଣେ ଖଳନାୟକ।